শুভ সকাল নমস্কার বন্ধু মানে আজি আউ এক নুয়া ব্লগ রে ট্রাভেল ব্লগ রে মু আপনাকু দেখাইবি আমি এবে নিউইয়র্ক সিটি রে অছু আজি আমি প্ল্যান বহুত অছি এটা তো আউরি তিন দিন রহিবু তিন দিন ভিতরে মু আপনাকু দেখাইবি নুয়া নুয়া জায়গা এক্সপ্লোর করিবা আমেরিকা রে নিউইয়র্ক রে খাস করি কি এটিকার যে ভালো ভালো জায়গা আছে আপনাকু মু দেখাইবি আউ ଏବେ ଆମେ ଯାଉଛୁ ଏମ୍ପାୟର ଷ୍ଟେଟ୍ ଯେଉଁଟାକି ସବୁଠୁ ଆମେରିକା ତଥା ନ୍ୟୁୟର୍କର ପୁରୁଣା ସବୁଠୁ ବଡ଼ ବିଲ୍ଡିଂ 102 ମହଲା ବିଶିଷ୍ଟ ସବୁଠୁ ପୁରୁଣା ବଡ଼ ବିଲ୍ଡିଂ ଇଟ୍ ୱାଜ୍ ଅଲୱେଜ୍ କମ୍ପିଟିଂ ଶିକାଗୋ ଆଉ ତାପରେ ୱାର୍ଲଡ ଟ୍ରେଡ୍ ସେଣ୍ଟରଟା ଯେଉଁ ବନାଇଲା ସେଇଟା ତାକୁ କାଟିଲା ତାପରେ ତାପରେ ବୁର୍ଜ ଖଲିଫା କାଟିଲା ୱାର୍ଲଡ ଟ୍ରେଡ୍ ସେଣ୍ଟରକୁ ସେଇ ଜିନିଷଟା ଅଛି କି ମାନେ ଫାର୍ଷ୍ଟ କଲେଜ ବିଲ୍ଡିଂ ତମେ କହିପାରିବ ଆଉ ଏଇଠି ହେଇଥିଲା ଏଇ ଯେ ମୁଭି ଏଇ ଯେଉଁ କିଙ୍କଟା ଏଇଠି କିଙ୍କ ମୁଭିଟା ହେଇଥିଲା ଏଇ ବିଲ୍ଡିଂ Okay, let's go, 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 go. ବିଲ୍ଡିଂର ଖାସିୟତ ହେଲା କି ଏଇଟା ସବୁଠୁ ପୁରାତନ ବିଲ୍ଡିଂ 1931 ପାଖାପାଖି ତିଆରି ହୋଇଥିଲା ତାପରେ ୱାର୍ଲଡ ଟ୍ରେଡ୍ ହାଉସ୍ ଆମେରିକାରେ ପୁଣି ତିଆରି କରାଗଲା ଯେଉଁଟାକି 8 ମଧ୍ୟ ଉଚ୍ଚ ଥିଲା 9/11 ଆକ୍ରମଣ ପରେ ଆତଙ୍କବାଦୀମାନେ ଏଇ ମାନେ ୱାର୍ଲଡ ଟ୍ରେଡ୍ ହାଉସ୍ଟାକୁ ମଧ୍ୟ ଧ୍ୱଂସ କରିଦେଇଥିଲେ ସେବେଠାରୁ ଏଇ ବିଲ୍ଡିଂଟି ଆମେରିକାର ସବୁଠୁ ଉଚ୍ଚତମ ବିଶିଷ୍ଟ ବିଲ୍ଡିଂ ରୂପରେ ପରିଗଣିତ କରାଯାଏ ପୁରା 80 ଫ୍ଲୋର ଗୋଟେ ପୁରା ତଳକୁ ଦେଖାଉଛି ନା ଏହାପରେ ଆମେ ପ୍ଲାନ୍ କଲୁ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଯେଉଁଟାକି ନ୍ୟୁୟର୍କର ନ୍ୟୁୟର୍କ ସିଟିର ଆଉ ଏକ ବିଶିଷ୍ଟ ମାନେ ମାନେ ଦର୍ଶନୀୟ ସ୍ଥାନ ଆପଣମାନେ ଜାଣିଥିବେ ଚାଲନ୍ତୁ ଏବେ ଯିବା ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଯେଉଁଟାକି ଆମେରିକାର ତଥା ନ୍ୟୁୟର୍କର ସବୁଠୁ ପ୍ରସିଦ୍ଧ ସ୍ଥାନ ଯିବା ପାଇଁ ଆମେ କ୍ରୁଜ୍ଟିଏ ବୁକ୍ କରିଥିଲୁ ଆପଣ ଦେଖିପାରୁଥିବେ କେତେ ବଡ଼ କ୍ରୁଜ୍ ଶହଶହ ଲୋକ ଏକା ସାଙ୍ଗରେ ଯାଆନ୍ତି କାରଣ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଗୋଟେ ଆଇଲ୍ୟାଣ୍ଡରେ ଅବସ୍ଥିତ ତ ସେଇ ଆଇଲ୍ୟାଣ୍ଡ ଯିବା ପାଇଁ ହେଲେ ଏଇ କ୍ରୁଜ୍ ଦେଇକି ଆମକୁ ଯିବାକୁ ପଡ଼ିବ ଆପଣ ଏଇଟା ଦେଖିପାରୁଥିବେ ଆମେ ବହୁତ ଲୋକ ଆମେ ଲାଇନ୍ ଲଗାଇଛୁ ଯିବା ପ୍ରବେଶ କରିବା ପାଇଁ କହିବାକୁ ଗଲେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ବହୁତ ପୁରୁଣା ଏଇଟା 1861 ମସିହା ପାଖାପାଖି ମାନେ ତା'ର ଡିଜାଇନ୍ ପ୍ଲାନ୍ କରାହେଇଥିଲା ଆଉ କାଳକ୍ରମେ ତା'ର 1881 ମସିହା ପାଖାପାଖି ଏଇଟା ଡିଜାଇନ୍ କରାଇକି ତାକୁ ତିଆରି କରାହେଇଥିଲା ସେହି ସମୟରେ ଫ୍ରାନ୍ସରୁ ବହୁତ ଇମିଗ୍ରାଣ୍ଟ ଆସି ଆମେରିକାର ଏଇ ଆଇଲ୍ୟାଣ୍ଡରେ ରହିଥିଲେ ଆଉ ସେମାନଙ୍କ ଭିତରୁ ଜଣେ ଆକ୍ଟିଭିଷ୍ଟ ସୋସିଆଲ୍ ଆକ୍ଟିଭିଷ୍ଟ ତାଙ୍କ ଥଟ୍ରେ ତାଙ୍କ ଇମାଜିନେସନ୍ରେ
ଏଇ ଷ୍ଟାଚ୍ୟୁଟି ତିଆରି କରାଯାଇଥିଲା। ଏଇ ଷ୍ଟାଚ୍ୟୁଟି ହେଉଛି ଆମେରିକା ଆଉ ଫ୍ରେଞ୍ଚ ମାନଙ୍କ ମଧ୍ୟରେ ଯେଉଁ ବନ୍ଧୁତାର ପ୍ରତୀକ। ଦେଖିପାରୁଥିବେ କେତେ ଜନଗହଳି, ବହୁତ ଲୋକଙ୍କ ଭିଡ଼ ମଧ୍ୟରେ ଆମେ ଦେଖିବାକୁ ବାହାରିଲୁ। ଏଇଟା ହେଉଛି ମାନେ ମାନେ କ୍ରୁଜ୍ରୁ ବାହାର ଚତୁର୍ପାଶ୍ୱ ଦେଖିଲେ ଦେଖାଯାଏ ବୋଲି, ଆଉ ସମସ୍ତେ ତା'ର ପ୍ରକୃତିର ମଜା ନେଉଛନ୍ତି। ଆଉ ଦୂରକୁ ଟିକିଏ କିଛି ଦୂର ରହିଛି ଷ୍ଟାଚ୍ୟୁଟି, ଆଉ ଧୀରେ ଧୀରେ ତା ପାଖ ପାଖକି ଆମେ ଷ୍ଟାଚ୍ୟୁ ପାଖାପାଖି ଯାଉଛୁ। ଏଠାରେ ପହଞ୍ଚିଲା ବେଳକୁ ପ୍ରାୟତଃ ମଧ୍ୟାହ୍ନ ପାଖାପାଖି ହୋଇଯାଇଥିଲା, ଆଉ ଭୋକ ବି ଜୋର ଲାଗୁଥିଲା। ଆଉ କିଛି ସାମାନ୍ୟ ଆମେ ମଧ୍ୟାହ୍ନ ଭୋଜନ ଟିକେ କରି ଲଞ୍ଚ କରିକି ଆମର ତା'ପରେ ପୁଣି ଆମେ ଚାଲିଲୁ ଦେଖିବା ପାଇଁ, କାରଣ ସେଇଠୁ ଆହୁରି 10-15 ମିନିଟ୍ ବାଟ ଚାଲିବାକୁ ପଡ଼ୁଥିଲା। ଆଉ ଆପଣ ଦେଖିପାରୁଥିବେ ଆଉ ମାନେ ତା'ର ଚତୁର୍ପାଶ୍ୱ କେତେ ସୁନ୍ଦର ଦୃଶ୍ୟ, କାରଣ ଏଇଟା ଯେହେତୁ ଆଇଲ୍ୟାଣ୍ଡ ପୁରା ମାନେ ପାଣି ମଝିରେ ମାନେ ଆମେ ଅଛୁ। ତା'ର ଚତୁର୍ପାଶ୍ୱରେ ପୁରା ନ୍ୟୁୟର୍କ ସିଟିର ସବୁ ବଡ଼ ବଡ଼ ବିଲ୍ଡିଂ ଆଉ କୋଠାମାନ ପରେ ଆପଣ ଦେଖିପାରୁଥିବେ। ଏବେ ବର୍ତ୍ତମାନ ମୁଁ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ପାଖରେ ଅଛି, ଆପଣ ଦେଖିପାରୁଥିବେ। ହଁ ଯାଉଛି। ପାଖାପାଖି ସେଠାରେ ଆମେ 2-2.5 ଘଣ୍ଟା ପାଖାପାଖି ରହିଲୁ ଆଉ ଦେଖିଲୁ, କାରଣ ଷ୍ଟାଚ୍ୟୁ ବହୁତ ଉଚ୍ଚ ଆଉ ତେଣୁକରି ତା'ର କ୍ଲୋଜ୍ ସଟ୍ ବି ନେଇ ହେବନି। ତା'ପରେ ଆମେ ଫେରିଲୁ ଆମର ଯାତ୍ରା ସାରି, ପୁଣି ଆମର କ୍ରୁଜ୍ରେ ପୁଣି ବସିଲୁ, ଆଉ ଫେରିକି ପୁଣି ଆମେ ନ୍ୟୁୟର୍କ ସିଟିକୁ ପୁଣି ଆଉ ଥରେ ଆସିଲୁ, ଆଉ ତା'ପରେ ସେଠୁ ପୁଣି ପ୍ଲାନ୍ କଲୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ଏବେ ନ୍ୟୁୟର୍କରେ ପହଞ୍ଚି ସାରିଲା ପରେ ପୁଣି ଆମେ ଭାବିଲୁ ସମିଟ୍ ଗୋଟେ ବିଲ୍ଡିଂ ଅଛି, ସେଟା ବି ବହୁତ ମାନେ ବଡ଼ ବିଲ୍ଡିଂ, ବହୁତ ଉଚ୍ଚ ବିଲ୍ଡିଂ, ଆଉ ସେଠାରେ ଯିବୁ। କାରଣ ଏଠି ମାନେ ନ୍ୟୁୟର୍କ ସିଟିର ସବୁଠୁ ବଡ଼ କଥା ହେଉଛି କି ଏଠି ସବୁ ବହୁତ ବଡ଼ ବଡ଼ ବିଲ୍ଡିଂ ଥାଏ, ଆଉ ଆପଣ ସେ ବିଲ୍ଡିଂ ଉପରକୁ ଯିବେ ପୁଣି ଗଲେ ପୁରା ଟୋଟାଲ୍ ନ୍ୟୁୟର୍କର ନ୍ୟୁୟର୍କ ସିଟିର ତା'ର ଫେସିଲିଟି ଆପଣ ତା'ର ପୁରା ଚତୁର୍ପାଶ୍ୱ ଆପଣ ବହୁତ ଉଚ୍ଚାରୁ ଦେଖିପାରିବେ, ଯେଉଁଟାକି ତା'ର ଭ୍ୟୁ ଯେଉଁଟା ନିଆଯାଏ ସେ ଭ୍ୟୁଟାକୁ ବି ଲୋକ ଦେଖିବା ପାଇଁ ଯାଆନ୍ତି। ଆଉ ସେ ବିଲ୍ଡିଂରେ ଯିବାକୁ ହେଲେ ଧୀରେ ଧୀରେ ଆମକୁ ତା'ର ପ୍ରତ୍ୟେକ ବିଲ୍ଡିଂରେ କିଛି ନା କିଛି କିଛି ଆକ୍ଟିଭିଟି କରି କରିକା ନିଅନ୍ତି, ଯେଉଁଟାକି ଦେଖିପାରୁଥିବେ ଯେଉଁଟାକି ଆମେ ଯେତେ ଯାଉଛୁ ଆମେ ଲିଫ୍ଟରେ, ଏମିତି ସୁନ୍ଦର ସଜାଇ ଦେଇଛନ୍ତି। ତେଣୁକରି ଆପଣ ଏତେ ଉଚ୍ଚା ଗଲେ ବି ମାନେ 70-80 ମହଲା ଉଚ୍ଚକୁ ଗଲେ ବି ଆପଣ ଜଣାପଡ଼ିବନି ସମୟଟା କେତେ ସୁନ୍ଦର ହିସାବରେ ପଳାଇବ, ତାକୁ ଲାଇଟିଂରେ ହଉ ତାକୁ ବିଭିନ୍ନ ପ୍ରକାର କରିଛନ୍ତି। ତ ତା'ପରେ ଆମେ ଯିବା ଭିତରେ ଏଇଟା ଆମେ ଯାଉଛୁ ଯେଉଁ ଗ୍ଲାସ୍ ହାଉସ୍ କୁହାଯାଏ, ସମିଟ୍ ଗ୍ଲାସ୍ ହାଉସ୍, ସେଠାରେ ଆମକୁ ମାନେ କାରଣ ଯେହେତୁ ପୁରା କାଚର ଅଛି ସୂର୍ଯ୍ୟକିରଣ ପଡ଼ିଲେ ଆଖି ଟିକେ ଖରାପ ହେବ, ତେଣୁକରି ଆମେ ବି ଗ୍ଲାସ୍ ଆମକୁ ଦିଅନ୍ତି, ସେ ଗ୍ଲାସ୍ ନେଇକି ଆମେ ପୁଣି ଭିତରକୁ ଗଲୁ। ପୁରା ଟୋଟାଲ୍ ଗ୍ଲାସ୍ରେ ତିଆରି, ପୁରା ଟୋଟାଲ୍ ଗ୍ଲାସ୍।
ଦେଖିଲେ ପାଗଳ ହେଇଯିବେ କେମିତି ଏଟା କ'ଣ ଦୁଶୁଛି ଏଟା କିଏ କେଉଁଠି ଅଛି କ'ଣ ନାହିଁ ସବୁ ପୁରା ଗ୍ଲାସ୍ରେ ସମିଟ୍ ବିଲ୍ଡିଂରୁ ବାହାରୁ ବାହାରୁ ଆମକୁ ପାଖାପାଖି ସନ୍ଧ୍ୟା ପାଖାପାଖି ହେଇଗଲା ଆଉ ସେଠିକୁ ବି ଆମକୁ ମାନେ ଟିକିଏ ଭୋକ ଭୋକ ଲାଗିଲାଣି ତେଣୁକରି ଆମେ ଭଲସେ ଖାଇନଥିଲୁ ତେଣୁକରି ଆମେ ଗୋଟେ ଖୋଜିଲୁ ଯେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯଦି ମିଳେ ତାହେଲେ ଆମେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ଯିବୁ ଟିକିଏ ଭଲସେ ଖାଇବୁ ଆଉ ସେଇ ଅନୁସନ୍ଧାନରେ ଚାଲିଲୁ ଆଉ ଏଠି ତ ଖାଲି ନ୍ୟୁୟର୍କ ସିଟିରେ ଆପଣଙ୍କୁ ବହୁତ ଚାଲିବାକୁ ପଡ଼ିବ ତାପରେ ଆମେ ଗୋଟେ ପାଇଲୁ ମାନେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯେଉଁଥିରେ କି ଆପଣ ସବୁ ପ୍ରକାର ଖାଦ୍ୟ ପାଇପାରିବେ ଆଉ ବହୁତ ଭଲ ଲାଗିଲା ଆପଣ ଦେଖିପାରୁଥିବେ ଏ ମାନେ ମାନେ ନ୍ୟୁୟର୍କ ସିଟିରେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଆଉ ବହୁତ ଇଣ୍ଡିଆନ୍ ଲୋକ ଏଠି ଆସିକି ଖାଉଛନ୍ତି ଆଉ ସେଇଥିରେ ଆମେ ଖାଇବା ଆରମ୍ଭ କଲୁ ଆଉ ଦେଖିପାରୁଥିବେ ଆଜିର ବ୍ଲଗ୍ଟି ଏହିପରି ଥିଲା ଆଉ ଆପଣ ତ ଆଶା କରେ ଆପଣଙ୍କୁ ଏନ୍ଜୟ କରୁଥିବେ ଯଦି ଭଲ ଲାଗିଲା ତାହେଲେ ଆପଣ ଲାଇକ୍ ସେୟାର କମେଣ୍ଟ ଜରୁର କରିବେ ଧନ୍ୟବାଦ ଜୟ ଜଗନ୍ନାଥ।